ଦେଇଥିଲେ କାହିଁକି ପାଳନ କରିପାରୁନାହାନ୍ତି ତାକୁ ଲୋକଙ୍କୁ ବୁଝିବ କେତେ ଦୂର ଏଇଟା ଫ୍ରୁଟଫୁଲ ହବ ଦେଖନ୍ତୁ ବିଜେଡି କଣ ଜାଣିପାରୁନାହିଁ ବିଜେଡି ଚବିଶ ବର୍ଷ ସରକାରରେ ଥିଲେ ନଅ ବର୍ଷ ଦୁଇ ଜଣ ମିଶିକି ଥିଲେ ଏବେ ବି ମିଶିଛନ୍ତି କି ନ ମିଶିଛନ୍ତି ଜଣା ବି ପଡୁନାହିଁ କେତେବେଳେ ମିଶି ଯାଉଛନ୍ତି କେତେବେଳେ ହାତ ଛଡ଼ା ହେଇଯାଉଛନ୍ତି ତ ଆପଣ ସରକାରରେ ଥିଲେ କଣ କରୁଥିଲେ ସେତେବେଳେ ମନ୍ତ୍ରୀ ଏମଏଲଏର କିଛି ହାଲଚାଲ ନଥିଲା କିଛି ତାଙ୍କର ସ୍କୋପ ନଥିଲା କିଛି ସେ ନଥିଲା ତ ଏବେ ସେମାନେ ଜାଗିକି କଣ କରିବେ ସେ ତ ନିଜେ କିଛି ଜାଣିନାହାନ୍ତି କେମିତି ଆଇଏଏସ୍ ଅଫିସର ମାନେ ଚଲାଉଥିଲେ ସରକାରକୁ ନିଜେ ତ କିଛି ବୁଝିନାହାନ୍ତି ଆପଣ ଇସ୍ତାହାର ଖୋଲିକି ଦେଖୁନାହାନ୍ତି ସେଇଠି ତ ଜଣା ପଡ଼ିଯିବ କଣ ବିଜେପି କରିଛି କଣ କରିନି ଗୋଟେ ଚିଟଫଣ୍ଡ ଲେଖିଥିଲେ ଆପଣ ଇସ୍ତାହାର ଯଦି ପ୍ରମିସ 21 ପ୍ରମିସେସ୍ ଦେଖିଥିବେ ବିଜେପିର ମାନିଫେଷ୍ଟୋରେ ଚିଟଫଣ୍ଡର 18 ମାସ ଭିତରେ ପଇସା ଆଣିକି ୱାପସ ଫେରେଇବେ ଆପଣ କୁହନ୍ତୁ ଏଇ ବଜେଟ୍ ଏଇ ବର୍ଷରେ 12 ମାସ ପଳେଇଲା ଏଇ ବଜେଟ୍ରେ କିଛି ରଖା ହେଇଛି ଚିଟଫଣ୍ଡ ପଇସା ଆସିବ ଯିବ ଇନଫ୍ଲୋ ଆଉଟଫ୍ଲୋ କିଛି ନାହିଁ ତ ସେମିତି ଇସ୍ତାହାର ଦେଖିଲେ ବହୁତ କିଛି ଜଣାପଡ଼ିଯାଉଛି ସେ ଯୋଉ କହିଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବେ ଆସିଲା କି ଆମେ ସୋଲାର ସ୍କିମ୍ରେ ତାଙ୍କୁ ଉପକୃତ କରିବୁ କଣ ଉପକୃତ କରିବୁ ଗୋଟେ କିଲୋୱାଟରେ କେତେ 30,000 ନା କେତେ ସବସିଡି ମାନେ ହାତରୁ ଖର୍ଚ୍ଚ କରିବେ ଆପଣ ଆଉ ପାଇବେ ଫ୍ରି ଯୋଜନା ତ ସେମିତି କଣ ଆମେ ଆଶା କରିପାରିବୁ ଯୋଉ ଲୋକମାନେ ଅଛନ୍ତି ବିପିଏଲ କାଟେଗୋରି ଲୋକମାନେ ସେମାନେ ପଇସା ଦେଇକି କରିପାରିବେ ସୋଲାର ତ ସେଇଭଳି ଭାବରେ ବହୁତ କିଛି ଲୁପହୋଲ ଅଛି ଆଗେ ବିଜେଡି ନିଜେ ଏମଏଲଏ ମାନେ ଜାଣନ୍ତୁ କେମିତି ସରକାର ଚାଲୁଛି ନିଜେ ଜାଣିଦିଅନ୍ତୁ ସେମାନେ ବି ନୂଆ ଅଛନ୍ତି ଯେହେତୁ ସବୁ ଆଇଏଏସ୍ ଅଫିସର ତାଙ୍କୁ ଚଲାଉଥିଲେ। Okay, thank you.